ରାଜ୍ୟରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଦେବକୀ ବେହେରା। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଦେବକୀ ଗତ 29 ତାରିଖରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଡେଙ୍ଗୁ ସାଙ୍ଗକୁ ତାଙ୍କର ଲିଭର ଏବଂ କିଡ୍ନି ସମସ୍ୟା ରହିଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ବର୍ତ୍ତମାନ ଏସ୍ସିବି ମେଡିକାଲର ଡେଙ୍ଗୁ ୱାର୍ଡରେ 24 ଜଣ ରୋଗୀ ଥିବାବେଳେ ଆଇସିୟୁରେ 5 ଜଣଙ୍କର ଚିକିତ୍ସା ଜାରି ରହିଛି। ତେବେ ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ 4,222 ଜଣ ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 256 ଜଣ ରୋଗୀ ଡେଙ୍ଗୁରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଦେବକୀ ବେହେରା 60 ବର୍ଷ ବୟସ, ଟିକେ ବୟସ ଅଧିକା ଥିଲେ ସାଧାରଣତଃ ଡେଙ୍ଗୁ ରୋଗୀ ଏତେ ଭଲରେ ସଲ୍ଭେଭ୍ କରନ୍ତି, ଟିକେ ଅସୁବିଧା ହୁଏ। ତାଙ୍କ ଲିଭର ଖରାପ ହେଲା, ଲିଭର ଖରାପ ପରେ କିଡ଼ନୀ ଖରାପ ହେଲା, ତାପରେ ବ୍ରେନ୍ ବି ଖରାପ ହେଲା, କିଡ଼ନୀ ଯାକ ବ୍ଲିଡ଼ିଙ୍ଗ ହେଉଥିଲା, ସକ୍ରେ ଥିଲେ, ଗାଡ଼ି ମିଳୁନଥିଲା। ତାଙ୍କୁ ଆଇସିୟୁରେ ସେ ଆସିଲେ 29 ତାରିଖରେ, ଆଜି ମୃତ୍ୟୁବରଣ